ଗତ ସେପ୍ଟେମ୍ବର 14 ତାରିଖ ଦିନ ଭରତପୁର ପୋଲିସ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଆର୍ମି ମେଜର ନିଜ ବାନ୍ଧବୀଙ୍କ ସହ ଯେତେବେଳେ ବିଳମ୍ବିତ ରାତିରେ ନିଜ କାରରେ ଯାଉଥିଲେ, ଏମାନେ ଶିକାର ହୋଇଥିଲେ କିଛି ରୋଡ ରୋମିଓଙ୍କ ଆକ୍ରୋଶର। ମେଜରଙ୍କ ବାନ୍ଧବୀଙ୍କ କହିବା ଅନୁଯାୟୀ, ଏମାନେ ରାସ୍ତାରେ ଯାଉଥିବା ବେଳେ କିଛି ଯୁବକ ଏମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ସେମାନଙ୍କ ସହ ଯୁକ୍ତିତର୍କ ହେବା ସହିତ ଠେଲାପେଲା ମଧ୍ୟ ହୋଇଥିଲା। ଯାହାପରେ ଏମାନେ ଭରତପୁର ପୋଲିସ ଷ୍ଟେସନ ଯାଇଥିଲେ ନିଜର ଏଫଆଇଆର ରେଜିଷ୍ଟର କରିବା ସହିତ ପୋଲିସ ଠାରୁ କିଛି ହେଲ୍ପ ପାଇବା ପାଇଁ। କିନ୍ତୁ ଏମାନଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ଏମାନଙ୍କୁ ଏଫଆଇଆର ରେଜିଷ୍ଟର କରିବାକୁ ମନା କରିଦେଇଥିଲା, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ଯାହା ଶେଷ ହୋଇଥିଲା କିଛି करके ଫିଜିକାଲ आपको कुछ नहीं ଆସଲ୍ଟରେ। मिलेगा because your recording is going directly to the head of headquarters of police, ma'am. ଉଭୟ ପୋଲିସ, ଆର୍ମି ମେଜର ଓ ତାଙ୍କ ବାନ୍ଧବୀ ନିଜକୁ ନିର୍ଦ୍ଦୋଷ କହୁଥିବା ବେଳେ ଏଥିରେ ଆର୍ମି ହସ୍ତକ୍ଷେପ କରିଥିଲା, ଯେଉଁଥିପାଇଁ ସରକାର ଭରତପୁର ପୋଲିସ ଷ୍ଟେସନର 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ପୁରା ଘଟଣାରେ କିଏ ଦୋଷୀ ବା ନିର୍ଦ୍ଦୋଷୀ ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ ଆମେ ଏଠି କିଛି ସାଧାରଣ ଦିଗକୁ ନେଇ ଆଲୋଚନା କରିବା ଏହି ଭିଡିଓ ମାଧ୍ୟମରେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ଏହାକୁ ସବସ୍କ୍ରାଇବ କରିବା ସହିତ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେନି। କିଛି ଭିଡିଓରେ ଦେଖାଯାଉଛି, ଏହି ଘଟଣା ପୂର୍ବରୁ ଆର୍ମି ମେଜରଙ୍କ ବାନ୍ଧବୀଙ୍କ ଭଳି ଦେଖାଯାଉଥିବା ଜଣେ ମହିଳା ମଦ୍ୟପାନ କରୁଛନ୍ତି ଓ ଭରତପୁର ପୋଲିସର କହିବା ଅନୁଯାୟୀ ଏମାନେ ଯେତେବେଳେ ଥାନାରେ ପହଞ୍ଚିଥିଲେ ନିଶାସକ୍ତ ଅବସ୍ଥାରେ ଥିଲେ। ଯଦି ଧରାଯାଏ ମେଜର ଓ ତାଙ୍କ ବାନ୍ଧବୀ ମଦ୍ୟପାନ କରିଥିଲେ, ତେବେ ଏହା କୌଣସି ଆଇନରେ ନାହିଁ ଯେ ମଦ୍ୟପାନ କରିଥିବା ବ୍ୟକ୍ତି ସହିତ ଯଦି କିଛି ଆସଲ୍ଟ ହୁଏ ପୋଲିସ ତାର ଏଫଆଇଆର ରଖିବନି ଓ ସେମାନଙ୍କ ସାହାଯ୍ୟରେ ବାହାରିବନି। ସେ ଯଦି ଜଣେ ଆର୍ମି ମେଜର ଆଉ ଲେଟ୍ ନାଇଟ୍ରେ ପୋଲିସ ଷ୍ଟେସନରେ ହେଲ୍ପ ପାଇଁ ପହଞ୍ଚିଥିଲେ, ତେବେ ପୋଲିସ ଏହାକୁ ଏକ ଜେନୁଇନ୍ କେସ୍ ବୋଲି କନସିଡର କରିବାରେ କିଛି ଅସୁବିଧା ନଥିଲା। କିନ୍ତୁ ଓଡ଼ିଶାରେ ଅନେକ ଥାନାରେ ଏଭଳି ଦେଖିବାକୁ ମିଳେ, ଜେନୁଇନ୍ କେସ୍ ନେଇ ଥାନାକୁ ଗଲେ ମଧ୍ୟ ପୋଲିସ ଏହାକୁ ସହଜରେ ଗ୍ରହଣ କରେନି, ଯାହା ଦେଖାଯାଇଥିଲା ପିପିଲି ପୀଡ଼ିତାଙ୍କ ଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଠିକ୍ ସମୟରେ ଏଫଆଇଆର ରେଜିଷ୍ଟର କରିନଥିଲା। ତଥାକଥିତ ରୋଡ ରୋମିଓମାନଙ୍କର କହିବା ଅନୁଯାୟୀ ଏମାନଙ୍କୁ ମେଜର ଓ ତାଙ୍କ ବାନ୍ଧବୀ ଗାଳିଗୁଲଜ କରିବା ସହିତ ମାରପିଟ ଓ ଧମକ ମଧ୍ୟ ଦେଇଥିଲେ। ଯଦି ଏହା ଠିକ୍ ହୋଇଥାଏ, ତେବେ ମେଜରଙ୍କ ଆଗରୁ ଏମାନେ କଣ ପାଇଁ ଥାନାରେ ପହଞ୍ଚି ଏଫଆଇଆର ରେଜିଷ୍ଟର କଲେନି? ଯଦି କେହି ପଦବୀରେ ଥିବା ଲୋକ ଏମାନଙ୍କୁ ଧମକ ଦଉଥିଲେ, ତେବେ ପ୍ରଥମେ ସେମାନେ ଆଇନର ସାହାଯ୍ୟ ନେବା ଦରକାର ଥିଲା, ଯାହା ଏହି କେସରେ ଠିକ୍ ଉଲ୍ଟା ହୋଇଛି। ଆର୍ମି ମେଜରଙ୍କ ଛଡା ସେଇଦିନ ଆଉ ଜଣେ ବ୍ୟକ୍ତି ମଧ୍ୟ ସେଇ ରୋଡ ରେଜର ଶିକାର ହୋଇଥିଲେ। ଏହା ତଦନ୍ତ ହେବା ଦରକାର ଯେ ଅନ୍ୟ ବ୍ୟକ୍ତିଙ୍କୁ ହଇରାଣ କରିଥିବା ଲୋକମାନେ ସେଇ ସମାନ ଲୋକ ନା ଆଉ କିଏ। କୌଣସି ଅନ୍ ଡ୍ୟୁଟି ପୋଲିସକୁ ଆସଲ୍ଟ କରିବା କିମ୍ବା ଇନସଲ୍ଟ କରିବା ଆଇନତଃ ଅପରାଧ ଅଟେ, କିନ୍ତୁ ନିଜ ଅଧିକାର ପାଇଁ ସ୍ୱର ଉଠେଇବା କିଛି ଭୁଲ ନୁହେଁ। ଯଦି ପୋଲିସ ଜଣେ ସାଧାରଣ ନାଗରିକଙ୍କ ଏଫଆଇଆର ରଖିନଥାନ୍ତା, ତେବେ ସେମାନେ ଚୁପଚାପ ଥାନାରୁ ବାହାରି ଯାଇଥାନ୍ତେ। କିନ୍ତୁ ଜଣେ ଆର୍ମି ମେଜରଙ୍କ ଏଫଆଇଆର ନ ରଖିଲେ ଯୁକ୍ତି ହେବା ସ୍ୱାଭାବିକ, କାରଣ ସେ ନିଜର ଅଧିକାର ବିଷୟରେ ବେଶ ସଚେତନ ଥିବେ। ମେଜରଙ୍କ ବାନ୍ଧବୀଙ୍କର ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଥିରେ ସେ ନିଜର ଅଧିକାର ମାଗିବା ପାଇଁ ପ୍ରୟାସ କରୁଛନ୍ତି। By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nighty, by the way, at duty at a very obnoxious hours in Bharatpur police station. Please send up. ସେ କୌଣସି ଆପତ୍ତିଜନକ ଭାଷାର ବ୍ୟବହାର କରିନାହାନ୍ତି। ଏତେ ରାତିରେ ଜଣେ ମହିଳା ସୁରକ୍ଷା ପାଇଁ ସାହାଯ୍ୟ ମାଗୁଥିବା ବେଳେ ପୋଲିସ ଯଦି ମନା କରିଦିଏ, ଏଥିରେ ଯୁକ୍ତି ହେବା ଏକ ସ୍ୱାଭାବିକ କଥା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ପୋଲିସ ଷ୍ଟେସନରେ ସିସିଟିଭି ଇନଷ୍ଟଲ କରିବା ଅପରିହାର୍ଯ୍ୟ ଅଟେ। କିନ୍ତୁ ଭରତପୁର ପୋଲିସ ଷ୍ଟେସନ, ଯାହାକି ଏକ ଅତ୍ୟାଧୁନିକ ଆଦର୍ଶ ପୋଲିସ ଷ୍ଟେସନ, ସେଠାରେ ସିସିଟିଭି କଣ ପାଇଁ ନଥିଲା, ଏହା ତଦନ୍ତ ସାପେକ୍ଷ। ଯଦି ଜାଣି ଜାଣି ଏଠାରେ ସିସିଟିଭି ଇନଷ୍ଟଲ କରାଯାଇ ନଥାଏ, ଏଥିପାଇଁ ପ୍ରପର ଆକ୍ସନ ନିଆଯିବା ଜରୁରୀ ଅଟେ। ପୋଲିସ ଭଳି ଏକ ସାମୂହିକ ସଂସ୍ଥା ଯେତେବେଳେ ବଦନାମ ହୋଇଯାଉଛି, ପୂର୍ବତନ ପୋଲିସ କର୍ମଚାରୀମାନେ ଆସି ପ୍ରତିବାଦ ଜଣାଇବା ସ୍ୱାଭାବିକ କଥା। ଜଣେ ପୁରାତନ ପୋଲିସ କର୍ମଚାରୀ ଭାବରେ ମୁଁ ଏତିକି କହିବାକୁ ଚାହେଁ, ପୋଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହଉ। ତଦନ୍ତ ହେଇସାରିଲା ପରେ ଯଦି ପୋଲିସର ଦୋଷ, ତାହେଲେ ପୋଲିସকে ଦଣ୍ଡିତ କରାଯାଉ। କିନ୍ତୁ ଏହି ପୋଲିସ ଅଧିକାରୀମାନେ କଣ ଏହି ବିଷୟରେ ଅବଗତ ନାହାନ୍ତି କି? ପଲିଟିକାଲ କିମ୍ବା ହାଇ ପ୍ରୋଫାଇଲ କନେକ୍ସନ ନଥିଲେ କେସ୍ର ଦିଗ ବଦଳି ଯାଉଛି। ଏକ ସାଧାରଣ କେସ୍ ଆଉ ହାଇ ପ୍ରୋଫାଇଲ କେସ୍ ମଧ୍ୟରେ ପୋଲିସ ଷ୍ଟେସନରେ ଡିସ୍କ୍ରିମିନେସନ କରାଯାଏ। ଜଣେ ସାଧାରଣ ନାଗରିକ ବିନା ପଲିଟିକାଲ ହାଇ ପ୍ରୋଫାଇଲ ଇନଫ୍ଲୁଏନ୍ସରେ ଆଜି ବି ଅନେକ ଜାଗାରେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଏହା ବିରୋଧରେ କଣ ପାଇଁ ଏମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି? ବିନା ପଇସାରେ ଥାନାରେ କିଛି ବି କାମ ହୁଏନି ବୋଲି ଯେଉଁ ସାଧାରଣ ଧାରଣା ଅଛି, ପୂର୍ବତନ ପୋଲିସ ଅଧିକାରୀମାନେ ଆସି ଏହା କହିବେ କି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ବୋଲି? କେବଳ ଆର୍ମି ଯବାନ ସପକ୍ଷରେ ଆର୍ମି ପର୍ସନାଲ ବାହାରିଥିଲେ ବୋଲି ପୋଲିସ ସପକ୍ଷରେ ପୋଲିସ ପର୍ସନାଲ ବାହାରି ନାହାନ୍ତି ତ? ଡ୍ରିଙ୍କସ୍ ଆଣ୍ଡ ଡ୍ରାଇଭ୍ ଏକ ଦଣ୍ଡନୀୟ ଅପରାଧ, ଯେଉଁଥିରେ ଆକ୍ସିଡେଣ୍ଟ ଭଳି ବିପଦପୂର୍ଣ୍ଣ ଆଶଙ୍କା ଥାଏ। ଓ ଭରତପୁର ପୋଲିସ ମେଜରଙ୍କ ବିରୁଦ୍ଧରେ ଏହି ଅଭିଯୋଗ ମଧ୍ୟ ଆଣିଛି। କିନ୍ତୁ ଥରେ ଭାବନ୍ତୁ, ଷ୍ଟେଟ୍ କ୍ୟାପିଟାଲରେ ଥିବା ଏତେ ଗୁଡ଼ିଏ ବାର୍ରେ ଯେଉଁମାନେ ଡ୍ରିଙ୍କସ୍ କରିବା ପାଇଁ ଆସନ୍ତି, ସେମାନେ ଘରକୁ କିପରି ଯାଆନ୍ତି? କ'ଣ ପାଇଁ ଏହି ବାର୍ ଗୁଡ଼ିକରେ କିମ୍ବା ବାର୍ ଗୁଡ଼ିକ ଠାରୁ କିଛି ଦୂରରେ ପୋଲିସ ଚେକ୍ ପଏଣ୍ଟ ନାହିଁ? ପୋଲିସ ଏହା କହିପାରିବ କି ପ୍ରତିଦିନ ବାର୍ରୁ ଯେଉଁମାନେ ଡ୍ରିଙ୍କସ୍ କରି ଯାଆନ୍ତି, ସେମାନେ ନିଜେ ଡ୍ରାଇଭ୍ କରନ୍ତି ନାହିଁ? ରାଜଧାନୀରେ ଥିବା ବାର୍ ଗୁଡ଼ିକ କ୍ଲୋଜିଂ ଟାଇମ୍ର ପ୍ରପର ଇନ୍ସପେକ୍ସନ୍ ହୁଏ କି? ଭିଡ଼ିଓରେ ଦେଖାଯାଉଛି ଜଣେ ମହିଳା, ଯିଏକି ମେଜରଙ୍କ ବାନ୍ଧବୀଙ୍କ ଭଳି ଦେଖାଯାଉଛନ୍ତି, ସେ ଖୁବ୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସି ବାର୍ରେ ମଦ୍ୟପାନ କରୁଛନ୍ତି। ତେବେ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାର୍ ଗୁଡ଼ିକ କ'ଣ ପାଇଁ ଓପନ୍ ରହୁଛି, ଏହାର ସ୍ପଷ୍ଟୀକରଣ ପୋଲିସ ଦେଇପାରିବ କି? ସରକାର ପ୍ରାଥମିକ ଆକ୍ସନ ଭାବେ 5 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହା ଦର୍ଶାଉଛି କି ସରକାର ପ୍ରାଇମେରୀ ଇନଭେଷ୍ଟିଗେସନରେ ଏମାନଙ୍କୁ ଦୋଷୀ ବୋଲି ମାନିଛନ୍ତି, ଯେଉଁଥିପାଇଁ ଏମାନଙ୍କୁ ସସ୍ପେଣ୍ଡ କରିବା ଦରକାର ପଡ଼ିଲା। ଯଦି ଭରତପୁର ପୋଲିସ କହିବା ଅନୁଯାୟୀ ଏମାନେ କିଛି ବି ଭୁଲ କରିନାହାନ୍ତି, ତେବେ ଭରତପୁର ପୋଲିସ ଷ୍ଟେସନ ଅଞ୍ଚଳର ସାଧାରଣ ଲୋକ ଯେଉଁମାନେ ଏଠାକୁ ଏଫଆଇଆର ଦେବାକୁ ଆସନ୍ତି, ସେମାନଙ୍କୁ ତଦନ୍ତରେ ସାମିଲ କରାଯାଉ ଓ ସେମାନଙ୍କ ପାଇଁ ପୋଲିସର ବ୍ୟବହାର କିପରି ଥିଲା ତାହା ଅନୁଧ୍ୟାନ କରାଯାଉ। ଯେଉଁ ଥାନା ଅଧିକାରୀ ସେଠାର ଦାୟିତ୍ୱରେ ଥିଲେ, ତାଙ୍କ ପୂର୍ବ ରେକର୍ଡ ଯାଞ୍ଚ କରାଯାଉ ଓ ଆର୍ମି ମେଜର ତାଙ୍କ ବାନ୍ଧବୀଙ୍କର ପୂର୍ବ ଅଫେନ୍ସ ରେକର୍ଡ ଦେଖାଯାଉ, ଯାହା ତଦନ୍ତରେ ନିଶ୍ଚିନ୍ତ ସହାୟକ ହେବ। ଯିଏ ଆଇନକୁ ହାତକୁ ନେଉଛି ବା ଏହାକୁ ଠିକ୍ ରୂପେ ପାଳନ କରୁନି, ସେ ଦଣ୍ଡିତ ହେବା ନିହାତି ଦରକାର, ସେ ଆର୍ମି ମେଜର ହୁଅନ୍ତୁ ବା ପୋଲିସ ଅଫିସର। ଜଣେ ଡ୍ରିଙ୍କ କରିବା ମାନେ ନୁହେଁ ଯେ ସେ ସମ୍ପୂର୍ଣ୍ଣ ଭୁଲ ହୋଇଥିବେ। ତେବେ ପୋଲିସ ଷ୍ଟେସନ ମଧ୍ୟରେ ସବୁ ଆଇନକୁ ଠିକ୍ ସେ ପାଳନ କରାଯାଇଛି ନା ନାହିଁ, ତାହା ତଦନ୍ତ ହେବା ଆବଶ୍ୟକ। ପୋଲିସ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ତେବେ କେଉଁ ପରିସ୍ଥିତିରେ ଜଣେ ମହିଳାଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ଆପ୍ଲାଏ କଲା, ତାହା ତଦନ୍ତ ହେବା ନିହାତି ଆବଶ୍ୟକ। ଏହି କେସ୍ରେ କିଏ ଦୋଷୀ ବା ନିର୍ଦ୍ଦୋଷୀ ଜାଣିବା ତଦନ୍ତ ପରେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ପୋଲିସର ଯେଉଁ ଭାବମୂର୍ତ୍ତି ରହିଛି, ତାହାକୁ ପୋଲିସ କିମ୍ବା ସରକାର ବଦଳାଇବାର ଆବଶ୍ୟକତା ରହିଛି, ଯାହା ଏକ ସୁସ୍ଥ ଗଣତନ୍ତ୍ର ତିଆରିରେ ସହାୟକ ହେବ।